ମନ୍ଦିର ବନ୍ଦ ଅଛି ଆଉ କ'ଣ କରିବା। ଇଏ ହେଉଛି ମା ତାରାତାରିଣୀଙ୍କ ପୀଠ, କିନ୍ତୁ ଉପରକୁ ଯାଇ ହେବନି, ବନ୍ଦ ଅଛି। ଜାନୁଆରୀ ଯାଇକି ଖୋଲିବ, ତ ଏଇଠୁ ହିଁ ମୁଣ୍ଡିଆ ମାରିକି ଆମେ ଯାଉଛୁ। ତ ଦେଖି ନିଅନ୍ତୁ ଏରିଆଟା, ଆଉ ତ ଯାଇ ହେବନି, ଭଗବାନ ମାଆଙ୍କୁ ତ ଦେଖିପାରିବେନି। ତ ଯାହା ଯେତିକି ଦେଖିବା କଥା ଆପଣମାନଙ୍କ ସହିତ ସେୟାର କରିନେଉଛି। ପାଟିଟା ଖାଲି ଅଧିକ କହିଲେ ଶୁଣିବନି ତମେ। ସମସ୍ତେ ପାଇଁ ବନ୍ଦ ଅଛି, ତମକୁ କୁହା ହଉଛି ଭୋଗରେ ଆମର କଣ ସମସ୍ୟା ହେଲା ବନ୍ଦ ଅଛି। ମନ୍ଦିର କେତେ ଅଛି, ଯାତ୍ରୀ କାହାକୁ ଛଡା ହଉନି, ମନ୍ଦିର ଖୋଲା ଅଛି, ଯାତ୍ରୀ କାହାକୁ ଛଡା ହଉନି। ସେଠି କାମ ଲାଗିଛି, ମାଉସୀ ପାହାଡ ଉପରେ କାମ ଲାଗିଛି। ହଁ, ତେଣୁ ତ ବସା ହେଇଛି ଏଠି ଆଉ ଆଉ ସେଟା ଖୋଲିଲେ ଆସିବ ଯିବ ଆଉ କଣ ଏଇଠୁ ଆସ। ନାଗେଶ୍ୱର ତ ନନ୍ଦ ବାଦଲ ସପରିବାର ମଙ୍ଗଳ କରେ ମା ବିଚାର କରିବା ସମସ୍ତ।
କିଛି କରିବନି ତୁ ଡରି ଯାଉଛି ତାକୁ ହାତରୁ ଆଇନା ନେବେ ଭଲ ଲାଗିଥିବ ଯଦି ଭଲ ଲାଗେ ମତେ ଲାଇକ୍ କମେଣ୍ଟ ସେୟାର ନିହାତି କରିଦେବେ ଜୟ ଜଗନ୍ନାଥ ଆଉ ଯଦି ପାଣି ଗଲେ ପୁଣି ଗୋଟେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ।